ଆଜି ମୁଁ ମୋ ଲାଇଫ୍ର ସବୁ ଏକ୍ସପିରିଏନ୍ସ କହିବି। ମୋ ଲାଇଫ୍ର କ'ଣ ମୁଁ ଏ ଜିନିଷକୁ ଫେସ୍ କରିଛି, ଏ ନେଗେଟିଭ୍ ଥଟ୍। ସେ ନେଗେଟିଭ୍ ଥଟ୍ କିଛି ବି ହେଇପାରେ। ଆମ ବ୍ରେନ୍ରେ ନେଗେଟିଭ୍ ହେଇଯାଇଛି, ସବୁବେଳେ ନେଗେଟିଭ୍ ଥଟ୍ ଚାଲିଛି। ସେ ନେଗେଟିଭ୍ ଥଟ୍ କିଛି ବି ହେଇପାରେ, କୌଣସି ରିଲେସନସିପ୍କୁ ନେଇକି ହେଇପାରେ, କିମ୍ବା କୌଣସି ବଡ଼ିକି ନେଇକି ହେଇପାରେ, କିମ୍ବା କୌଣସି ବାହାର ଜିନିଷକୁ ନେଇକି ହେଇପାରେ। ଆମ ବ୍ରେନ୍ରେ ଖାଲି ନେଗେଟିଭ୍ ଥଟ୍ ଚାଲିଛି, କିମ୍ବା ଆମେ ନିଜେ ହିଁ ଭାବୁଛୁ ମୋ ଠେଇଁ କମିଆ ଅଛି କିଛି, ନେଗେଟିଭ୍ ହେଇପାରେ। କିମ୍ବା ଆମକୁ କିଏ ନେଗେଟିଭ୍ କଥା କହୁଛି ଆମ ବିଷୟରେ, କିମ୍ବା ଆମେ କାହା ବିଷୟରେ ନେଗେଟିଭ୍ ଭାବୁଛ, ଇଏ ବି ନେଗେଟିଭ୍ ହେଇପାରେ। ଆମେ ଭାବୁଛୁ ମୋ ବ୍ରେନ୍ରେ କ'ଣ ପାଇଁ ଏତେ ନେଗେଟିଭ୍ ଖରାପ ଭାବନା ଚାଲିଛି, ଆଉ ମୁଁ ତାକୁ କେମିତି ଓଭରକମ୍ କରିବି। ମୁଁ ଆଜି କହିବି ତା'ର ସଲ୍ୟୁସନ୍। ତାର ତ ସେମିତି କିଛି ପର୍ଟିକୁଲାର ସଲ୍ୟୁସନ୍ ନାହିଁ, ଆପଣ କେବଳ ବୁଝିପାରିବେ। ଆକ୍ଚୁଆଲି ସେ ପ୍ରୋବ୍ଲେମ୍ ନୁହଁ, ଏ ଯେଉଁ ବ୍ରେନ୍ରେ ଥଟ୍ ଚାଲିଛି, negative thought, positive thought, actually ଏ ପ୍ରୋବ୍ଲେମ୍ ନୁହଁ। ଆଜି ମୁଁ ମୋ ଲାଇଫ୍ର ସବୁ ଏକ୍ସପିରିଏନ୍ସ କହିବି। ମୋ ଲାଇଫ୍ର କ'ଣ ମୁଁ ଏ ଜିନିଷକୁ ଫେସ୍ କରିଛି, ଏ ନେଗେଟିଭ୍ ଥଟ୍। ସେ ନେଗେଟିଭ୍ ଥଟ୍ କିଛି ବି ହେଇପାରେ, ଆମର ଏଇ ରିଲେସନ୍ ଦ୍ୱାରା ହିଁ ହେଇପାରେ, ରିଲେସନସିପ୍ ଦ୍ୱାରା କି ମୁଁ ତା ବାରେ ଖରାପ ଭାବୁଛି, ମୁଁ ମୋ ମାଇଣ୍ଡରେ କ'ଣ ପାଇଁ ସିଏ ଏତେ ଖରାପ ଥଟ୍ ଆଉଛି ତା ନାଁରେ, ଇଏ ବି ହେଇପାରେ। ମୋତେ ମୁଁ ନିଜେ ହିଁ ନିଜକୁ କ'ଣ ପାଇଁ ଖରାପ ଦେଖାଉଛି, ଇଏ ବି ହେଇପାରେ। କିମ୍ବା ଆପଣଙ୍କୁ କିଏ କହୁଥିବ ତୁ ବହୁତ ନେଗେଟିଭ୍, ତୁ ଏମିତି ସେମିତି, ଆମେ ଭାବୁଛୁ ମୋର ଏଠି କ'ଣ କମିଆ ଅଛି। ସେ ନେଗେଟିଭ୍ ଥଟ୍ କିଛି ବି ହେଇପାରେ, ରିଲେସନସିପ୍ ବି ହେଇପାରେ, କିଛି ବି ହେଇପାରେ। ତାହେଲେ ଇଏ ହେଉଛି ଗୋଟେ ଥଟ୍। ବୁଝିବାକୁ ଗଲେ ଇଏ ଆମ ବ୍ରେନ୍ର କିଛି ଇଫେକ୍ଟ କରିପାରିବ ନାହିଁ। ଇଏ ହେଉଛି ସବୁଠୁ ସଲ୍ୟୁସନ୍। ବୁଝିବା ପିଲା ଯିଏ ବୁଝିବ, ଆପଣ ଯେତେ ଯାହା ବି ଭିଡ଼ିଓ ଦେଖନ୍ତୁ, ଯେତେ ଆପଣ ପଜିଟିଭ୍ ଭାବନ୍ତୁ, ଯେତେ ମେଡ଼ିଟେସନ୍ କରନ୍ତୁ, ଯେତେ ଯାହା ଭିଡ଼ିଓ ଦେଖନ୍ତୁ, ଆପଣ କେବେ ଏ ଥଟ୍କୁ ଭୁଲି ପାରିବେନି। ଆପଣ ଲାଇଫ୍ରେ ଯାହା ବି କିଛି ଏକ୍ସପିରିଏନ୍ସ କରିଛନ୍ତି, ସେସବୁ ମନେ ରହିବ ଆପଣଙ୍କ ବ୍ରେନ୍ରେ। ଆପଣ ଯାହା ବି କିଛି ମେଡ଼ିସିନ୍ କରନ୍ତୁ, ଆପଣ ଯେତେ ଭୁଲିବାକୁ ଚେଷ୍ଟା କରିବେ, ସେ ଥଟ୍ ସେତେ ଆସିବ, ଖରାପ ଭାବନା ଆପଣ ମନରେ ଯେଉଁଟା ଚାଲିଛି। ତ ଏହାର ଏକ୍ଜାକ୍ଟଲି ସଲ୍ୟୁସନ୍ କ'ଣ? ଆମେ ଏ ପ୍ରେଜେଣ୍ଟ ମୁମେଣ୍ଟରେ ବୁଝିଯିବା ଯେ ଆମ ଲାଇଫ୍ରେ ଯାହା ବି କିଛି ଏକ୍ସପିରିଏନ୍ସ ଆମେ କରିଛନ୍ତି, ଯାହା ବି କିଛି ଆମେ ଆମ ଲାଇଫ୍ରେ ଯାହା ବି କିଛି ଏକ୍ସପିରିଏନ୍ସ ଆମେ କରିଛନ୍ତି ଆଜି ପର୍ଯ୍ୟନ୍ତ, ତ ଆମ ବ୍ରେନ୍ରେ ଷ୍ଟୋର୍ ହେଇକି ଅଛି। ଆମେ ଯାହା ବି କିଛି ଦେଖିଛନ୍ତି, ଯାହା ବି କିଛି ଶୁଣିଛନ୍ତି, ଯାହା ବି କିଛି, ଯାହା ବି ଆମ ଲାଇଫ୍ରେ କିଛି ହେଇଛି ନା କାହିଁକି, ସବୁ ଆମ ବ୍ରେନ୍ରେ ଷ୍ଟୋର୍ ହେଇକି ଅଛି। ବ୍ରେନ୍ ପାଇଁ କେଉଁଟା ଭଲ ଏକ୍ସପିରିଏନ୍ସ, କେଉଁଟା ଖରାପ ଏକ୍ସପିରିଏନ୍ସ, କେଉଁଟା ଭଲ ୱାର୍ଡ଼, କେଉଁଟା ନେଗେଟିଭ୍ ୱାର୍ଡ଼, କେଉଁଟା ପଜିଟିଭ୍ ୱାର୍ଡ଼, ବ୍ରେନ୍ ପାଇଁ ସେମିତି କିଛି ନାହିଁ। ବ୍ରେନ୍ ଠିକ୍ ଅଛି, ବ୍ରେନ୍ ତା କାମ ଠିକ୍ ଅଛି। ଆପଣ ମାଇଣ୍ଡରେ ଯଦି ନେଗେଟିଭ୍ ଥଟ୍ ଚାଲିଛି, ଆପଣ ଯେତେ ଭୁଲିବାକୁ ଚେଷ୍ଟା କରୁଛନ୍ତି ଭୁଲି ପାରୁନାହାନ୍ତି, ତାହେଲେ ଇଏ ଆପଣ ଭାବୁଛନ୍ତି ମୋ ବ୍ରେନ୍ରେ କ'ଣ ପାଇଁ ଏତେ ନେଗେଟିଭ୍ ଥଟ୍ ଚାଲିଛି, ଇଏ ଆପଣ ମନେ ରଖନ୍ତୁ ଆପଣଙ୍କ ବ୍ରେନ୍ ଠିକ୍ ଅଛି। ବ୍ରେନ୍ ଠିକ୍ ଅଛି ବୋଲି ତ ଆପଣ ସବୁ ମନେ ରଖିପାରୁଛନ୍ତି। ଆପଣଙ୍କ ବ୍ରେନ୍ରେ ସବୁ ମନେ ଅଛି, ଆପଣ ଆଜି ପର୍ଯ୍ୟନ୍ତ ଯାହା ଏକ୍ସପିରିଏନ୍ସ କରିଛନ୍ତି, ତ ଆପଣଙ୍କ ବ୍ରେନ୍ ଠିକ୍ ଅଛି, ଇଏ ବୁଝନ୍ତୁ। ଆଉ ତାପରେ ହେଉଛି, ଯଦି ବା ସେ ଥଟ୍ ଆମ ମନରେ ଅଧିକ ହେଇଯାଇଛି, ଆମେ କନସିୟସଲି ଗୋଟେ କାମ କରୁଛନ୍ତି, ତ କାମ ଯେତେ ଆମେ କାମ କରୁଛନ୍ତି, ଆମ ଲାଇଫ୍ରେ ଯାହା ବି କିଛି ଖରାପ ଏକ୍ସପିରିଏନ୍ସ ଅଛି କିମ୍ବା ଯାହା ବି ନେଗେଟିଭ୍ ଥଟ୍ ଅଛି, ସେ ବାର ବାର ଆମ ସବକନସିୟସ୍ ମାଇଣ୍ଡରେ ଆଉଛି, ବ୍ୟାକଅପ୍ ମାଇଣ୍ଡରେ ଆଉଛି। ଆମେ ତାକୁ ଯେତେ ଭୁଲିବାକୁ ଚେଷ୍ଟା କରୁଛନ୍ତି, ସେ ସେତେ ଆଉଛି। ପୁଣି ଆମେ ଭାବୁଛୁ ମୁଁ କ'ଣ ପାଇଁ ଏତେ ନେଗେଟିଭ୍ ଭାବୁଛି, ମୋ ବ୍ରେନ୍ରେ କ'ଣ ପାଇଁ ଚାଲୁଛି। ଆମେ ଯେତେ ଚିଡ଼ୁଛନ୍ତି, ହଁ, ଅବଭିୟସଲି ଚିଡ଼ା ଲାଗିବ। ଯଦି ଆପଣଙ୍କ ମାଇଣ୍ଡରେ କିମ୍ବା ଯାହା ବି ଯେକୌଣସି ଲୋକ ମାଇଣ୍ଡରେ ଯଦି ଅଧିକ ନେଗେଟିଭ୍ ଥଟ୍ ଚାଲିବ, ଅଧିକ ନେଗେଟିଭ୍ ୱାର୍ଡ଼ ଚାଲିବ, ଲାଙ୍ଗୁଏଜ୍ ଖରାପ ଭାବନା, ତ ଅବଭିୟସଲି ଖରାପ ଲାଗିବ। ଏଇଟା ଜେନ୍ୟୁନ୍ କଥା, ଯିଏ ବି ହଉ। ଇଏ ବି ଜାଣନ୍ତୁ, ସମସ୍ତଙ୍କ ମାଇଣ୍ଡରେ, ପୃଥିବୀରେ ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ମାଇଣ୍ଡରେ, ସେ ଯେତେ ଯିଏ ମେଡ଼ିଟେସନ୍ କରୁ, ଯାହା କରୁ, ଯିଏ ଆପଣଙ୍କୁ ଯାହା ବତାଉ, ଯେତେ ଡକ୍ଟର, ଇଞ୍ଜିନିୟର ଯିଏ ବି ହେଇଥାଉ, ତା ମାଇଣ୍ଡରେ ନେଗେଟିଭ୍ ୱାର୍ଡ଼ ବି ଅଛି, ପଜିଟିଭ୍ ୱାର୍ଡ଼ ବି ଅଛି, ଖରାପ ଭାବନା ଅଛି, ଭଲ ଭାବନା ଅଛି। ବ୍ରେନ୍କୁ ସବୁ ପ୍ରକାର ଭାବନା ଆସେ। ଏଇଆ କାହା ମାଇଣ୍ଡରେ କମ୍ ଆସେ, କାହା ମାଇଣ୍ଡରେ ଅଧିକ ଆସେ, ଏକ୍ସପିରିଏନ୍ସ, ଲାଇଫ୍ ଏକ୍ସପିରିଏନ୍ସ ନେଇ ଯିଏ ଯେଉଁ ଜୀବନ ବଞ୍ଚେଇଛି। କିନ୍ତୁ ସମସ୍ତ ମାଇଣ୍ଡରେ ଅଛି। ଆର ଏକ୍ଜାକ୍ଟଲି ସଲ୍ୟୁସନ୍, ଭୁଲିଯିବା କେବେ ଆପଣ ଭୁଲି ପାରିବେନି। ଆପଣ ବୁଝିପାରିବେ ମୋ ଲାଇଫ୍ରେ ଯାହା ବି କିଛି ଏକ୍ସପିରିଏନ୍ସ ଥିଲା, ସିଏ ଗୋଟେ ଥଟ୍, ସିଏ ଗୋଟେ ଲାଙ୍ଗୁଏଜ୍, ସିଏ ଗୋଟେ ଏକ୍ସପିରିଏନ୍ସ, ସିଏ ଗୋଟେ ୱାର୍ଡ଼, ସିଏ ଗୋଟେ ଲାଙ୍ଗୁଏଜ୍, ସିଏ ଗୋଟେ ୱାର୍ଡ଼, ଶବ୍ଦ। ତ ଇଏ ମୋ ବ୍ରେନ୍ର କିଛି ଇଫେକ୍ଟ କରିପାରିବନି। ମୁଁ କ'ଣ ପାଇଁ ଏ କଥା ଗୁଡ଼ା କହୁଛି? କାହିଁକିନା ମୁଁ ଏ ଜିନିଷରେ ବହୁତ ଇଏ ହେଇଛି, ବହୁତ ନେଗେଟିଭ୍ ହେଇଛି ବହୁତ ଦିନ। ମୁଁ ନିଜକୁ ନିଜ ଭାବେ ମୁଁ ନିଜେ ଖରାପ, ମୁଁ ବହୁତ ଚିଡ଼େ, ମୁଁ ବହୁତ ବି ଭିଡ଼ିଓ ଦେଖେ। ମୋ ମାଇଣ୍ଡରେ କିଛି ରିଲେସନ୍ ନେଇକି କିମ୍ବା କାହାକୁ ନେଇକି, ନିଜ ରିଲେସନ୍ ନେଇକି, କାହାକୁ ନେଇକି ମୁଁ ଖରାପ ଭାବେ, ମୁଁ ନିଜେ ଯେ ଭାବେ ମୋ ମାଇଣ୍ଡରେ ଏତେ ଖରାପ ୱାର୍ଡ଼ କ'ଣ ପାଇଁ ଆଉଛି, ମୁଁ ଏତେ ଖରାପ କ'ଣ ପାଇଁ ହେଉଛି, ମୁଁ ଏତେ ଖରାପ କେମିତି ହେଇପାରିବି, ମୋ ମାଇଣ୍ଡରେ ଏତେ ଖରାପ ଲାଗୁଛି କ'ଣ ପାଇଁ ଆଉଛି, ମୁଁ ନିଜେ ଚିଡ଼େ, ପୁରା ଡିପ୍ରେସନ୍ ହେଇଯାଏ। ବାହାରେ ସିନା ମୁଁ ଅଲଗା ଦେଖାଏ, କିନ୍ତୁ ଭିତରେ ମୁଁ ପୁରା ଡିପ୍ରେସନ୍ ହେଇଯାଏ, ପୁରା ଡିପ୍ରେସନ୍, ପୁରା ଖରାପ ଭାବନା, ମୁଁ ପୁରା ଟେନସନ୍ ହେଇଯାଏ କ'ଣ କରିବି, ଏ ଭାବନାକୁ କେମିତି ଦୂରେଇବି। ମୁଁ ଯେତେ ଦୂରେଇବାକୁ ଚାହେଁ ସେତେ ମୋ ପାଖକୁ ଆସେ। ହଁ, କାହା ଭିଡ଼ିଓ ଦେଖି ମୋତେ ଇଏ ବି ଲାଗେ, ହଁ ରିଲାକ୍ସ ଲାଗେ, କିନ୍ତୁ ଆକ୍ଚୁଆଲି ଆପଣଙ୍କୁ ନିଜେ ବୁଝିବାକୁ ପଡ଼ିବ। ୟାଠୁ ଆମେ ଯେତେ ଦୂରେଇବାକୁ ଚେଷ୍ଟା କରିବା, ଇଏ ଆମକୁ ସେତେ ପାଖକୁ ଆସିବ, ଏଇଟା ହିଁ ପକ୍କା। ଯେତେ ଭୁଲିବାକୁ ଚେଷ୍ଟା କରିବା, ଇଏ ଆମକୁ ସେତେ ଇଫେକ୍ଟ କରିବ। ତ ୟାର ବେଷ୍ଟ ସଲ୍ୟୁସନ୍ ହେଉଛି କି ଆମେ ଏଇଆ ବୁଝିବା, ଆମ ଲାଇଫ୍ରେ ଯାହା ବି କିଛି ଭଲ ଏକ୍ସପିରିଏନ୍ସ ଥାଉ, ଖରାପ ଏକ୍ସପିରିଏନ୍ସ ଥାଉ, ସେ ଆମ ବ୍ରେନ୍ରେ ଷ୍ଟୋର୍ ହେଇକି ଅଛି, କିଛି ଦିନ ରହିବ, ପୁଣି ଆମ ଲାଇଫ୍ରେ କେମିତି ଆମେ ଆଗକୁ ବଢ଼ିବା। ହଁ, କିଛି ନେଗେଟିଭ୍ ୱାର୍ଡ଼ ଅଛି, କିଛି ପଜିଟିଭ୍ ୱାର୍ଡ଼ ଅଛି, କିନ୍ତୁ ଇଏ ଆମ ବ୍ରେନ୍ର କିଛି ଇଫେକ୍ଟ କରିପାରିବନି। ଏଇଟା ହିଁ ଆପଣ ମନେ ରଖନ୍ତୁ। ଯେତେ ନେଗେଟିଭ୍ ୱାର୍ଡ଼ ହଉ, ଆଜି ପର୍ଯ୍ୟନ୍ତ ଆପଣଙ୍କର ବି ଯେତେ ବି ଖରାପ ଭାବନା ଆପଣଙ୍କ ମନରେ ଅଛି, ଆପଣ କିଏ ସେ ୱାର୍ଡ଼ ଆପଣଙ୍କ ବ୍ରେନ୍କୁ କିଛି ଖରାପ କରୁଛି କି? ଆପଣ କହିବେ ମୁଁ କ'ଣ ପାଇଁ ଏ ଖରାପ ଜିନିଷଟା ଦେଖୁଛି। ଶୁଣ, ଆଖି ଯାହା ଦେଖିବ ସେୟା ହିଁ ଆପଣଙ୍କୁ ଦେଖାଯିବ। ଆଖି କ'ଣ ଜାଣିଛି କିଛି ଭଲ କି ଖରାପ? ଆଖି କିଛି ଜାଣିନି। ଆମେ ଠପା ଲଗାଉଛନ୍ତି ଇଏ ଖରାପ ଇଏ ଭଲ। ଆକ୍ଚୁଆଲି ଦୁନିଆରେ ଭଲ ଖରାପ କିଛି ନାହିଁ। ଆମ ଅନ୍ଧ ଦୁନିଆରେ ଯାହା ବି ଚାଲିଛି କିଏ ଜାଣୁଛି? କିଛି ଇଫେକ୍ଟ କରିପାରିବ? ଯାହା କାନ ଶୁଣିବ, କାନ କିଛି ଇଫେକ୍ଟ କରିପାରିବ? କିଛି କରିପାରିବନି। ବ୍ରେନ୍ରେ ଯାହା ଷ୍ଟୋର୍ ହେଇକି ଅଛି, ବ୍ରେନ୍କୁ ଖରାପ କରିପାରିବ? ଖରାପ କରିପାରିବନି। କାହିଁକିନା ସିଏ ହେଉଛି ଗୋଟେ ଲାଙ୍ଗୁଏଜ୍, ଗୋଟେ ୱାର୍ଡ଼, ଆମ ପାଷ୍ଟ ଲାଇଫ୍ର କିଛି ଏକ୍ସପିରିଏନ୍ସ। ଆମେ ଏତିକି ବୁଝିବା ଦରକାର, ଆମ ପାଷ୍ଟ ଲାଇଫ୍ର କିଛି ଭଲ ଏକ୍ସପିରିଏନ୍ସ ଅଛି, କିଛି ଖରାପ ଏକ୍ସପିରିଏନ୍ସ ଅଛି, କିଛି ନେଗେଟିଭ୍ ୱାର୍ଡ଼ ଅଛି, କିଛି ଖରାପ ଭାବନା ଅଛି, କିଛି ଭଲ ଭାବନା ଅଛି। ତ ତାକୁ ଆମେ ଭୁଲି ପାରିବାନି, ସିଏ ଆମ ରହିଲେ ଭଲ ଆମ ବ୍ରେନ୍ ପାସ୍। ତ ଆମେ ଆକୁ ଦୂରେଇ ଯାଇପାରିବା ନାହିଁ। ଆମେ ଯେତେ ଦୂରକୁ ଯିବା, ଯେତେ ଭୁଲିବାକୁ ଚେଷ୍ଟା କରିବା, ସେତେ ପାଖକୁ ଆସିବ। ଏଇଆ ହିଁ ଆମେ ବୁଝିପାରିବା, ଆମ ବ୍ରେନ୍ର କିଛି ଇଫେକ୍ଟ କରିପାରିବ ନାହିଁ। ଏଇଆ ହିଁ ଆପଣ ନିଜେ ହିଁ ବୁଝିବାକୁ ପଡ଼ିବ। ଆଉ ଯେତେ ଯାହା କରନ୍ତୁ, ଏଇଆ ଭାବନ୍ତୁ, ସମସ୍ତ ମାଇଣ୍ଡରେ କିଛି ନା କିଛି ନେଗେଟିଭ୍ ୱାର୍ଡ଼, କିଛି ପଜିଟିଭ୍ ୱାର୍ଡ଼ ଅଛି। ଆପଣ ଯେତେ ଭୁଲିବାକୁ ଚେଷ୍ଟା କରିବେ, ଇଏ ସେତେ ଆପଣଙ୍କ ପାଖକୁ ଆସିବ। ମୁଁ ମୋ ଲାଇଫ୍ର ଏକ୍ସପିରିଏନ୍ସ କହୁଛି, ରିଲେସନସିପ୍ ହଉ ଯାହା ବି ହଉ ଆପଣଙ୍କର, ଆପଣ ନିଜେ ଖରାପ କାହିଁ ଭାବୁନାହାନ୍ତି। ଯଦି ଆପଣ ପାର୍ଟନରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ହଁ ଯଦି ପୁରା ଚାଲିଛି ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ୱାର୍ଡ଼, କେମିତି ଭୁଲିବି କେମିତି ଭୁଲିବି, ଚିଡ଼ି ଲାଗୁଛି, ଖରାପ ଲାଗୁଛି, ତାହେଲେ ରିଲାକ୍ସ ରଖନ୍ତୁ ନିଜକୁ, ମାନେ ରିଲାକ୍ସ କରନ୍ତୁ। ଇଏ ଭାବନ୍ତୁ ମୋ ବ୍ରେନ୍ର କିଛି ଇଫେକ୍ଟ କରିପାରିବନି, ତ କିଛି ଚାଲୁଛି, ରିଲାକ୍ସ ରୁହନ୍ତୁ ଆଉ ଚେଞ୍ଜ କରନ୍ତୁ। ଆପଣ ଡେଲି ଲାଇଫ୍ରେ କିଛି କରନ୍ତୁ। ଆପଣ ଯାହା ବି ଷ୍ଟୁଡ଼େଣ୍ଟ ଥାଆନ୍ତୁ କିମ୍ବା ଜବ୍ କରିଥାନ୍ତୁ, ଯାହା ବି ଆପଣ କରିଥାନ୍ତୁ ସେଇଟା କରନ୍ତୁ। ତାପରେ ବହି ପଢ଼ନ୍ତୁ କିମ୍ବା ଫିଜିକାଲ୍ ଆକ୍ଟିଭ୍ ହେଇଯାଆନ୍ତୁ, ଧୀରେ ଧୀରେ ମାଇଣ୍ଡ ପ୍ୟାଟର୍ନ ଚେଞ୍ଜ ହେବ। ଆପଣ ଆହୁରି ଗୋଟେ ସଲ୍ୟୁସନ୍ ଅଛି ଏହାର, ଇଏ ବି କରନ୍ତୁ। ଦେଖ, ଆମେ ଯେଉଁ ଭଳିଆ ଲୋକଙ୍କ ସାଙ୍ଗେ ମିଶୁଛନ୍ତି ସେଇଭଳିଆ ଥଟ୍, ଯେଉଁ ଭଳିଆ ମିଶୁଛନ୍ତି ସେଇଭଳିଆ ଥଟ୍, ସେଇଭଳିଆ ଇନଫର୍ମେସନ୍ ଆମ ବ୍ରେନ୍ରେ ପଶୁଛି। ତ ସେଇଭଳିଆ ଆମ ବ୍ରେନ୍, ସେଇଭଳିଆ ଥଟ୍, ସେଇଭଳିଆ ଏକ୍ସପିରିଏନ୍ସ ଚାଲିବ। ଏଇଆ ବୁଝନ୍ତୁ। ଆପଣ କେଉଁ ଭଳିଆ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ଇଏ ବି ଗୋଟେ ପଏଣ୍ଟ। ଆଉ ଆପଣ କ'ଣ ଦେଖୁଛନ୍ତି, କେଉଁ ଭଳିଆ ଭିଡ଼ିଓ, ସେଇଭଳିଆ ଇନଫର୍ମେସନ୍ ପଶିବ, ଏଟାକୁ ଚେଞ୍ଜ କରନ୍ତୁ। ଆଉ ଆପଣ କେଉଁ ଜିନିଷ ପଢ଼ୁଛନ୍ତି, ଭଲ ଜିନିଷ ପଢ଼ନ୍ତୁ, ଭଲ ଦେଖନ୍ତୁ, ଭଲ ଶୁଣନ୍ତୁ। ସେଇଆ ହିଁ ଆପଣ ଯେଉଁ ଭଳିଆ ଥଟ୍ ଆପଣଙ୍କ ବ୍ରେନ୍ରେ ଆଣିବାକୁ ଚାହୁଁଛନ୍ତି ସେଇଭଳିଆ ଜିନିଷ ହିଁ ଦେଇ ଦେଖନ୍ତୁ। ତ ଧୀରେ ଧୀରେ ଟାଇମ୍ ଲାଗିବ, ଧୀରେ ଧୀରେ ଚେଞ୍ଜ ହେବ। ମାସେ 2 ମାସ ଲାଗିପାରେ, କିନ୍ତୁ ଧୀରେ ଧୀରେ ଚେଞ୍ଜ ହେବ, ଏକାଥର ଚେଞ୍ଜ ହେବନି। କାହିଁକିନା ଆମେ 20 ବର୍ଷ 10 ବର୍ଷ ହେଲାଣି ଇଏ ଯଦି ଥଟ୍ ପଢ଼ି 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 ଏ ଯେଉଁ ଆମ ଖରାପ ଭାବନା କହୁଛନ୍ତି, ପଢ଼ି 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 ଏବେ ଯଦି ବେଶୀ ହେଇଯାଇଛି ତ ଟାଇମ୍ ଲାଗିବ, କିନ୍ତୁ ଧୀରେ ଧୀରେ ଚେଞ୍ଜ ହେଇଯିବ। ଆପଣ ଭୁଲି ପାରିବେନି, ଟାଇମ୍ ଲାଗିଲେ ବି ରହିବ। ମାଇନର୍ ପ୍ରୋବ୍ଲେମ୍, ମାଇନର୍ ଇଏ ଥଟ୍ ୱାର୍ଡ଼ ରହିବ। ଯେତେ ଆପଣ ପଜିଟିଭ୍ ଆପଣ ଥଟ୍ ଆସୁନା କାହିଁକି, ଯାହା ବି କିଛି ଖରାପ ଫିଲିଂ, କିଛି ଖରାପ ୱାର୍ଡ଼ ଆପଣଙ୍କ ଏକ୍ସପିରିଏନ୍ସ ରହିବ, କିନ୍ତୁ କିଛି ଇଫେକ୍ଟ କରିପାରିବନି। ଆପଣ କହିବେ ମୁଁ କ'ଣ ପାଇଁ ମୋ ମନରେ ଏମିତି କ'ଣ ପାଇଁ ଖରାପ ଭାବନା ଆସୁଛି, ସେମିତି କଲେ କିଛି ହେବନି। ସମସ୍ତଙ୍କ ମାଇଣ୍ଡରେ ଆସିବ, ଆପଣଙ୍କ ବ୍ରେନ୍ରେ ବି ଆସିବ। ଯାହା ଆମ ଲାଇଫ୍ରେ ଏକ୍ସପିରିଏନ୍ସ ଅଛି, ବ୍ରେନ୍କୁ ଇଫେକ୍ଟ କରିପାରିବନି। ଆପଣ ଖରାପ ନୁହଁ, ଆପଣ ଭଲ, ଏଇଆ ହିଁ ସତ। କେହି ଦୁନିଆରେ ଖରାପ ନୁହଁ, କିନ୍ତୁ ଆମେ ଯେଉଁଗୁଡ଼ା ଏକ୍ସପିରିଏନ୍ସ କରିଛନ୍ତି ଆମ ଲାଇଫ୍ରେ ସେଗୁଡ଼ା ସବୁ ପଡ଼ିକି ଅଛି। ଏଇଆ ହିଁ ବୁଝନ୍ତୁ, ଆଉ ନହେଲେ କିଛି ନୁହଁ। ଏଇଟା ହିଁ ସଲ୍ୟୁସନ୍। ନିଜକୁ ଟାଇମ୍ ଦିଅନ୍ତୁ, ନିଜେ ଆପଣ ଥଟ୍କୁ ଅବଜର୍ଭ କରନ୍ତୁ, ନିଜେ ଆପଣ ଲାଇଫ୍ରେ ଯାହା ବି ଏକ୍ସପିରିଏନ୍ସ ହେଇଥିଲା ତାକୁ ମନେ ପକାନ୍ତୁ। ଆଉ ନିଜେ ହିଁ ନିଜେ କୁହନ୍ତୁ, ହଁ ଯଦି ମୋ ଲାଇଫ୍ରେ ଏଇଭଳିଆ ଏକ୍ସପିରିଏନ୍ସ ଅଛି, ଯଦି କିଛି ଖରାପ ଭାବନା ଚାଲିଛି ମୋ ମାଇଣ୍ଡରେ, ଯାହା ବି କିଛି ହେଇଥାଉ, ଯାହା ବି କିଛି ଥଟ୍ ହେଇଥାଉ, ତ ଚାଲିଛି ତ ମୋ ବ୍ରେନ୍ର କିଛି ଇଫେକ୍ଟ କରିପାରିବନି। ତ ନିଜକୁ ନିଜେ ହିଁ ଆପଣ ଚେଞ୍ଜ କରିବେ। ସେଭଳିଆ ଭିଡ଼ିଓ ଦେଖିବେ, ସେଭଳିଆ ପଢ଼ିବେ, ସେଭଳିଆ ଲୋକଙ୍କ ସାଙ୍ଗେ ମିଶିବେ, ଧୀରେ ଧୀରେ ଚେଞ୍ଜ ହେବ। ଜମା ଦୌଡ଼ନ୍ତୁନି, ଜମା ଭୁଲିବାକୁ ଚେଷ୍ଟା କରନ୍ତୁନି, ଭୁଲି ହିଁ ପାରିବେନି, ସେତେ ଆସିବ। ଯଦି ବି କିଛି ଖରାପ ଲାଗୁଛି, ଏ ଥଟ୍ ଲାଗୁ କିଛି ଦିନ ପାଇଁ, ପୁଣି ବ୍ରେନ୍ ଚେଞ୍ଜ ହେବ। କାହିଁକିନା ମୁଁ ନିଜ ଏକ୍ସପିରିଏନ୍ସ କହୁଛି, କାହିଁକିନା ମୁଁ ନିଜେ ଏ ଜିନିଷରେ ପୁରା ସବୁ ଆଙ୍ଗଲକୁ ଦେଖିଛି। ମୁଁ ବହୁତ ମାନେ କୁହନ୍ତିନି ଭୋଗିଛି, ମାସେ, 2 ମାସ, 3 ମାସ, 4 ମାସ ଏଭଳିଆ ମୁଁ ଥପ୍ପା ଖାଇଛି। ସେଇପାଇଁ ମୁଁ ପୁରା ସବୁ ମୋ ଏକ୍ସପିରିଏନ୍ସ ଲାଇଫ୍ରେ କହୁଛି। ଯେତେ ଭୁଲିବାକୁ ଚେଷ୍ଟା କରିବେ, ସେତେ ଆସିବ। ତ ନିଜେ ବୁଝନ୍ତୁ, ଇଏ ଆପଣ କିଛି କରିପାରିବନି। ଏବେ ବି ମୁଁ ହିଁ କହୁଛି, ଏବେ ବି ମୋ ଭିଡ଼ିଓ ଯିଏ ବି ଦେଖୁଛ, କ'ଣ ଆପଣ ଭାବୁଛ, ହଁ, ମୋ ମାଇଣ୍ଡରେ ସବୁ ପଜିଟିଭ୍ କଥା ଚାଲିଛି, ସବୁ ପଜିଟିଭ୍ ଫିଲିଙ୍ଗସ୍ ଚାଲିଛି? ଏବେ ବି ମୋ ବ୍ରେନ୍ରେ ମୋ ଲାଇଫ୍ରେ ଯାହା ବି ଏକ୍ସପିରିଏନ୍ସ ହେଇଥିଲା, ମୋ ଲାଇଫ୍ରେ ଯାହା ବି ଖରାପ ୱାର୍ଡ଼ ଥିଲା, ମାନେ ଖରାପ ଲାଙ୍ଗୁଏଜ୍ ଯେଉଁ ଥିଲା, ଖରାପ ଏକ୍ସପିରିଏନ୍ସ ଯାହା କହୁଛ, ନେଗେଟିଭ୍ ୱାର୍ଡ଼, ଫିଲିଙ୍ଗସ୍, ଇମୋସନ୍, ସେଗୁଡ଼ା ସବୁ ଅଛି, ଏବେ ବି ଅଛି। କିଛି କରିପାରିବୁନି। ବ୍ରେନ୍ରେ ଇଫେକ୍ଟ ସେ ଥାଉ, ହଁ, ସେ ରହିବ, କିଛି ନାହିଁ। ତ ମୁଁ ସେଇଭଳିଆ ଲୋକଙ୍କ ସାଙ୍ଗେ ମିଶିଲେ ସେଭଳିଆ ଥଟ୍ ଆସିବ। ଆପଣ କେଉଁ ଭଳିଆ ଲୋକ ସାଙ୍ଗେ ମିଶୁଛନ୍ତି, କେଉଁ ଭଳିଆ ଭିଡ଼ିଓ ଦେଖୁଛନ୍ତି, କେଉଁ ଭଳିଆ ଆପଣ ପଢ଼ୁଛନ୍ତି, ନିଜ ମାଇଣ୍ଡକୁ ଆକ୍ଟିଭ୍ ରଖିବାକୁ ଚେଷ୍ଟା କରନ୍ତୁ ଆଉ ବୁଝନ୍ତୁ, ସମସ୍ତ ବ୍ରେନ୍ରେ କିଛି ନା କିଛି ଅଛି, ଖରାପ ଫିଲିଙ୍ଗ, ଭଲ ଏକ୍ସପିରିଏନ୍ସ ଅଛି। ତ ଆପଣ ବ୍ରେନ୍ରେ ଅଛି, ବ୍ରେନ୍ର କିଛି ଇଫେକ୍ଟ କରିପାରିବନି। ଏଇଆ ହିଁ ବୁଝନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, କିଛି ନାହିଁ, ଲାଇଫ୍ରେ ଆଗକୁ ବଢ଼ନ୍ତୁ। ଯଦି ବି ଆପଣ ପର୍ସନାଲ୍ ଡିସ୍କସନ୍ କରିବାକୁ ଚାହୁଁଛନ୍ତି ମୋ ସହ ବ୍ରେନ୍ ଉପରେ, ଆମର ବ୍ରେନ୍ ଥଟ୍ ଉପରେ, ବ୍ରେନ୍ କେଉଁ ଭଳିଆ କାମ କରୁଛି, ଫିଲିଙ୍ଗସ୍ ଉପରେ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ଆଉ ମୋ ଇମେଲ୍ ଆଇଡ଼ି ଦେଇଦେବି। ଆପଣ ମୋତେ ମେସେଜ୍ କରିପାରିବେ। ଆମେ ଭିଡ଼ିଓ କଲେ ଡିସ୍କସନ୍ କରିବା ଏ ଥଟ୍ସ ଉପରେ ଆଉ ବ୍ରେନ୍ ଉପରେ।